ସଂଘର୍ଷରୁ ସଫଳତା ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ଏହିପରି ଏକ ଘଟଣା ଯାହାକି ଆପଣମାନଙ୍କ ଆଗରେ ରଖିବାକୁ ଯାଉଛୁ ଯେ କି ଏକ ଆଦିବାସୀ ବାଳିକା ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପିତାଙ୍କ ମୃତ୍ୟୁ ପରେ ପରିବାରର ଭରଣା ପୋଷଣ ପାଇଁ ମାଆ ସହିତ ହାଣ୍ଡିଆ ବିକ୍ରି କରୁଥିଲେ କିନ୍ତୁ ପଢ଼ିବାର ଯେଉଁ ଅଦମ୍ୟ ଆଗ୍ରହ ସବୁକିଛି ହାର ମାନିଛି ଏବଂ ହାଣ୍ଡିଆ ହାଟରୁ ବିଦ୍ୟାଳୟ ଯାଇ ଶେଷରେ ସେ ମାଟ୍ରିକୁଲେସନ୍ ପରୀକ୍ଷାରେ ସଫଳତା ପାଇପାରିଛି ଏବଂ ଆଗାମୀ ଦିନରେ ଜଣେ ଟେକ୍ନିକାଲ ଇଞ୍ଜିନିୟର ହେବାର ଆଶା ରଖିଛି ଏଇ ଛୋଟ ଝିଅ। ଯେତେବେଳେ ଏଇ ଆଦିବାସୀ ଝିଅଟାକୁ ହାଣ୍ଡିଆ ବିକୁଥିବା ଦେଖାଇଥିଲୁ ସେତେବେଳେ ଆମେ ତାକୁ ପଚାରିଥିଲୁ କି ଏ ହାଣ୍ଡିଆ ବିକିବାର କାରଣ କ'ଣ। ଯେତେବେଳେ କହିଲା କି ମୋତେ ସ୍କୁଲର ସୁବିଧା ମିଳୁନି ହଷ୍ଟେଲର ସୁବିଧା ମିଳୁନି ସେଥିପାଇଁ ମୁଁ ହାଣ୍ଡିଆ ବିକ୍ରି କରୁଛି। ତୁରନ୍ତ ଆମେ ସେ ବିଷୟଟାକୁ ଅନୁଧ୍ୟାନ କରିବା ପରେ ତାର କେସ୍ ଷ୍ଟଡି ବନାଇଲୁ ଏବଂ ସେ ଅଞ୍ଚଳ ଯେତେଟା ସ୍କୁଲ ଅଛି ସମସ୍ତ ଯୋଗାଯୋଗ କଲୁ ସବୁ ସ୍କୁଲ ସହିତ ପ୍ରଧାନ ଶିକ୍ଷକ ସହିତ। କିନ୍ତୁ ଯେହେତୁ ଆଡ଼ମିସନର ଟାଇମ୍ ସରିଯାଇଥିଲା ଏବଂ ହଷ୍ଟେଲରେ ସିଟ୍ ନଥିଲା ତ ବହୁତ ଗୁଡ଼ିଏ ପ୍ରଧାନ ଶିକ୍ଷକ ମନା କରିଥିଲେ। ଯାହା ହଉ ଆମେ ସେଠି ଆମେ ଜନପ୍ରିୟ ହାଇସ୍କୁଲରେ ନାମ ଲେଖାଇଲୁ। ପିଲା ଯିବ କିପରି ଭାବରେ ତାର ଘରଠାରୁ ଯିବା ଆସିବା 20 କିଲୋମିଟର ହାଇସ୍କୁଲରେ ପାଠ ପଢ଼ିବା ପାଇଁ 20 କିଲୋମିଟର ତା ପାଇଁ ବହୁତ କଷ୍ଟଦାୟକ ବେପାର ଥିଲା ସେଥିପାଇଁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ସାଇକେଲ ପ୍ରଦାନ କରିଥିଲୁ। ପରେ ବି କଥା କହିକି ବା ସେ ହାଣ୍ଡିଆ ବିକୁଥିଲା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ ଆମେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କୁ କହିକି DCPଙ୍କ ଥ୍ରୁରୁ ମାସକୁ 4000 କରି ପ୍ରତି ମାସ ଯୋଗାଇ ଦିଆଯାଇଥିଲା। ଆଉ ପିଲାକୁ ଅବଜରଭେସନ୍ ପାଇଁ ମୋ ସାଙ୍ଗରେ ଯେଉଁମାନେ ଏଫ୍ଆଇଆର୍ର ପିଲାମାନେ ଯେଉଁ ଅଛନ୍ତି ଲଲାଟନ୍ତୁ ହୁଅନ୍ତୁ କିମ୍ବା କରଣ ବେସ୍ରା ସମୀର ମହାକୁଡ଼ ଭଳି ୟଙ୍ଗ ପିଲାମାନେ ସେ ପିଲାକୁ ବହୁତ ମାତ୍ରାରେ ସହଯୋଗ କରିଥିଲେ ପଢ଼ିବାର ସୁଯୋଗ ଦେଇଥିଲେ। ଅତଏବ ସେ ଏହି ବର୍ଷ ଚଳିତ ମାଟ୍ରିକ୍ ପରୀକ୍ଷାରେ ପାସ୍ ଆଉଟ୍ ହୋଇଛି। ବାଲମା ମାଟ୍ରିକ୍ ପାସ୍ ଆଉଟ୍ ହେଲା ପରେ ଯେ ଗୋଟେ ବଡ଼ ବୈଜ୍ଞାନିକ ହୋଇଯିବ କି ବଡ଼ ଗୋଟେ ଇଞ୍ଜିନିୟର ହୋଇଯିବ କି ଡକ୍ଟର ହୋଇଯିବ ତାହା ଆମେ କହିବାକୁ ଚାହୁଁନୁ। ଆମେ କହିବାକୁ ଚାହୁଁଛୁ ଯେତେବେଳେ ରାଜ୍ୟ ସରକାରଙ୍କର ପ୍ରମୁଖ ସମସ୍ୟା ହେଉଛି ଡ୍ରପ୍ ଆଉଟ୍, ସେତେବେଳେ ଡ୍ରପ୍ ଆଉଟ୍କୁ ଏଲିମିନେସନ୍ କରିବା ପାଇଁ ବହୁତ ପ୍ରୟାସ ହେଉଛି କିନ୍ତୁ ପିଲା ପାଠ ପଢ଼ିବାକୁ ଯାଉନାହାନ୍ତି। କିନ୍ତୁ ବାଲମାର ଯେଉଁ ସାହସିକତା 20 କିଲୋମିଟର ଡେଲି ଯେଉଁ ଯାଉଥିଲା ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ସମସ୍ତେ ତାଙ୍କ ପରିବାର ପ୍ରାୟ ସମସ୍ତେ ନିରକ୍ଷର କିନ୍ତୁ ସେତେବେଳେ ବାଲମା ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କଲା ଏଠୁ ଜଣାଇ ଦିଆଯାଉଛି ଯେ ଇଚ୍ଛା ଶକ୍ତି ଆଗରେ ସବୁକିଛି ସମ୍ଭବ। ଯାହା ବି ହେଉ ଆମେ ଆଶା କରିବୁ ବାଲମା ଆଗାମୀ ଦିନରେ ଗୋଟେ ଟେକ୍ନିକାଲ ଇଞ୍ଜିନିୟର ହେଉ ଯାହାର ତାର ସ୍ୱପ୍ନ ରହିଛି। ଆପଣମାନଙ୍କ ପାଖରେ ଏହି ଷ୍ଟୋରି ରଖିବାର କାରଣ ହେଉଛି ଡ୍ରପ୍ ଆଉଟ୍ ଏଲିମିନେସନ୍ କରିବା ପାଇଁ କେବଳ ସ୍ଲୋଗାନ୍ ନୁହେଁ ଆନ୍ତରିକତାର ଆବଶ୍ୟକତା ରହିଛି। ନମସ୍କାର।